ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ ଓଡ଼ିଶା କଟକରୁ କହୁଛି। ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ। ଆଜି ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ନେଇଛି। ଆଗରେ ଏକ୍ଜାମ୍ଗୁଡ଼ାକ ସବୁ ଅଛି, ଟିକିଏ ଭଲସେ ଦେଖିକି ଯିବ। ସାଇଡ଼୍ ୱାଇଜ୍ କ୍ୱେଶ୍ଚିନ୍ ଯାହା ଅଛି ଚେଷ୍ଟା କରିବି ବୁଝିବା ପାଇଁ। ରାଇଟ୍, ଆସିବା ଏବେ ନମ୍ବର ୱାନ୍ କ୍ୱେଶ୍ଚିନ୍। ଆମକୁ ନମ୍ବର ୱାନ୍ରେ କହୁଛି, ହ୍ୱିଚ୍ ଇଣ୍ଟରନ୍ୟାସନାଲ୍ ବ୍ଲକ୍ ଇଜ୍ ଦ ଲାଟେଷ୍ଟ ଟୁ ଜଏନ୍ ଇଣ୍ଡିଆଜ୍ କୋଲିଜେସନ୍ ବା କୋଲିସନ୍ ଫର୍ ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ବା ସେଇଟା କହୁଛି CDRI ଇନିସିଏଟିଭ୍। ମାନେ କ୍ୱେଶ୍ଚିନ୍ ଅର୍ଥଟା ଏମିତି ହେଇଗଲା ଯେ କେଉଁ ଇଣ୍ଟରନ୍ୟାସନାଲ୍ ବ୍ଲକ୍ ବା ଆନ୍ତର୍ଜାତିକ ସଂଗଠନ ଲାଟେଷ୍ଟ ଏ ଶେଷରେ ଏବେ ଜଏନ୍ କରିଛି କେଉଁଥିରେ, ନା ଇଣ୍ଡିଆର ଗୋଟେ ଇଣ୍ଡିଆଜ୍ କୋଲିଜନ୍ ଫର୍ ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଇନିସିଏଟିଭ୍। ତା'ମାନେ ଭାରତରେ ଯେଉଁ ଡିଜାଷ୍ଟର୍ସ ବା ଭାରତରେ ମାନେ ପୃଥିବୀର ଯେଉଁ ଦେଶରେ ଯେଉଁ ଡିଜାଷ୍ଟର ଗୁଡ଼ା ହେଉଛି, ସେ ଫ୍ଲଡ୍ ହେଉଛି, ଡ୍ରଟ୍ ହେଉଛି, ଯେଉଁ ଭଲକାନିକ ଇରପ୍ସନ୍ ହେଉଛି, ଯେଉଁ ଡିଜାଷ୍ଟର ସବୁ ହେଉଛି, ସେହିସବୁ ଜାଗାର ଇନଫ୍ରାଷ୍ଟ୍ରକ୍ଚରକୁ ସୁଧାରିବା ପାଇଁ ଯେଉଁ ଇନିସିଏଟିଭ୍ ନିଆଯାଇଛି ସେ କ୍ୱେଶ୍ଚିନ୍ ପଚାରିଛି ଲାଟେଷ୍ଟ କିଏ ଜଏନ୍ କରିଛି। ଆନ୍ସର୍ ଅପ୍ସନ୍ଟା ବିରେ ଅଛି, ୟୁରୋପିଆନ୍ ୟୁନିଅନ୍। ମନେ ରଖିବା ଆନ୍ସର୍ ଅପ୍ସନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ବୁଝିହେଉଛି ୟୁରୋପିଆନ୍ ୟୁନିଅନ୍। ତା'ପରେ ଆସିବା ନମ୍ବର ଟୁ, ହ୍ୱିଚ୍ କଣ୍ଟ୍ରି ହାଜ୍ ହୋଷ୍ଟେଡ୍ ଏ ପିସ୍ କନ୍ଫରେନ୍ସ ଫର୍ ଆଫଗାନିସ୍ତାନ ରିସେଣ୍ଟଲି। ଆଫଗାନିସ୍ତାନ ପାଇଁ କେଉଁ କଣ୍ଟ୍ରି ଗୋଟେ ଶାନ୍ତି କନ୍ଫରେନ୍ସ, ପିସ୍ କନ୍ଫରେନ୍ସ ହୋଷ୍ଟ କରିଛି। ଆନ୍ସର୍ ଅପ୍ସନ୍ଟା ବିରେ ଅଛି, ରଷିଆ। ମନେ ରଖିବା କ୍ୱେଶ୍ଚିନ୍ଟା। ତା'ପରେ ନମ୍ବର ଥ୍ରୀ, ଦି ବାରାକା ନ୍ୟୁକ୍ଲିଅର୍ ପାୱାର୍ ପ୍ଲାଣ୍ଟସ୍। ମନେ ରଖିବା କଥାଟାକୁ, ବାରାକା ନ୍ୟୁକ୍ଲିଅର୍ ପାୱାର୍ ପ୍ଲାଣ୍ଟସ୍ ହ୍ୱିଚ୍ ଷ୍ଟାର୍ଟେଡ୍ ଇଟ୍ସ କମର୍ସିଆଲ୍ ଅପରେସନ୍ ରିସେଣ୍ଟଲି। ସେ ଯେଉଁ ପାୱାର୍ ପ୍ଲାଣ୍ଟଟା ସେ ତା'ର କମର୍ସିଆଲ୍ ଅପରେସନ୍ ରିସେଣ୍ଟଲି ଷ୍ଟାର୍ଟ କରିଛି, ମାନେ ଅପରେସନ୍ ଆରମ୍ଭ କରିଛି। ଇଜ୍ ସିଚୁଏଟେଡ୍ ଇନ୍ ହ୍ୱିଚ୍ କଣ୍ଟ୍ରି, ସେ କେଉଁଠି କେଉଁ କଣ୍ଟ୍ରିରେ ଅଛି। ବିରେ ଆନ୍ସର୍ଟା ଅଛି UAE ବୁଝିହେଉଛି, ୟୁନାଇଟେଡ୍ ଆରବିଆନ୍ ଏମିରେଟ୍ସ ବୁଝିହେଉଛି। ନମ୍ବର ଫୋର୍, ଆଲବର୍ଟ ପାହିମି ପାଡ଼ାକେ ହାଜ୍ ବିନ୍ ନେମ୍ଡ ଆଜ୍ ଦି ଇଣ୍ଟରିମ୍ PM ଅଫ୍ ହ୍ୱିଚ୍ କଣ୍ଟ୍ରି। ଇଏ ଜଣେ ଇଣ୍ଟରିମ୍ PM, ହଁ, ଏଇ ଯେଉଁ ଆଲବର୍ଟ, ହଁ, ଯେଉଁ ପାହିମି ପାଡ଼ାକେ, ଇଏ ଜଣେ ହେଉଛି ଇଣ୍ଟରିମ୍ ପ୍ରାଇମ୍ ମିନିଷ୍ଟର। କେଉଁ କଣ୍ଟ୍ରି ବୋଲି ସେ କ୍ୱେଶ୍ଚନ୍ ପଚାରୁଛି। ଆନ୍ସର୍ଟା ହେଉଛି ଚାଡ୍, ସିରେ ଯେଉଁଟା ଅଛି, ଏଇଟା ଆଫ୍ରିକା କଣ୍ଟ୍ରିଟା ମନେ ରଖିବ, ଏଇଟା ହେଉଛି ଆଫ୍ରିକାନ୍ କଣ୍ଟ୍ରିଟା। ତା'ପରେ ଆସିବା ନମ୍ବର ଫାଇଭ, ହୁଚ୍ ଇଜ୍ ଦ ଥାର୍ଡ ମୋଷ୍ଟ ପପୁଲସ୍ କଣ୍ଟ୍ରି, ତୃତୀୟ ଲୋକସଂଖ୍ୟାର ତୃତୀୟ ସ୍ଥାନ ଅଧିକାର କରୁଥିବା ଦେଶ ଇନ୍ ଦ ୱାର୍ଲଡ କିଏ, ୱିଥ୍ ଦ ରିସେଣ୍ଟଲି ରିଲିଜ୍ ପପୁଲେସନ୍। ତା'ର ପପୁଲେସନ୍ ଏବେ ରିସେଣ୍ଟ ରିଲିଜ୍ ହେଇଛି, କେତେ ପପୁଲେସନ୍, ନା 33,14,49,281। ମନେ ରଖିବ, ଆନ୍ସର୍ ଅପ୍ସନ୍ଟା ହେଉଛି USA ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ତା'ପରେ ଆସିବା ନମ୍ବର ସିକ୍ସ, US ପ୍ରେସିଡେଣ୍ଟ ରେକଗ୍ନାଇଜ୍, ଆମେରିକା ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ରେକଗ୍ନାଇଜ୍ କରିଛନ୍ତି, ଦି ମାସ୍କାର୍ସ ହେପେଣ୍ଡ ଇନ୍ ହ୍ୱିଚ୍ କଣ୍ଟ୍ରି ଇନ୍ 1915। 1915ରେ ଯେଉଁ ନରସଂହାର ହେଇଥିଲା, ଯେଉଁଟାକୁ ଜେନୋସାଇଡ୍ ବୋଲି କୁହାଯାଏ, ଏଠି ଜେନୋସାଇଡ୍ର ଅର୍ଥ ବି ହେଉଛି ନରସଂହାର। କିନ୍ତୁ ମନେ ରଖିବ ଗୋଟେ କଥାଟା, ଜେନୋସାଇଡ୍ କାହାକୁ କୁହନ୍ତି, ନା ଯେତେବେଳେ ଗୋଟେ ଫିକ୍ସଡ୍ କମ୍ୟୁନିଟିର ଲୋକଙ୍କ ଭିତରେ ମାରପିଟ୍ ହେଇକି ଯେଉଁ ନରସଂହାର ହୁଏ, ଫିକ୍ସଡ୍ କମ୍ୟୁନିଟିର ଲୋକ ବୁଝିହେଉଛି, ସେଗୁଡ଼ାକ ଆମେ କହୁ ଜେନୋସାଇଡ୍ ବୁଝିହେଉଛି, କିଲିଂ ଏ କମ୍ୟୁନିଟି। ଏଠି ଆନ୍ସର୍ ଅପ୍ସନ୍ଟା ଆସୁଛି କ'ଣ, ନା ଏଠି କ୍ୱେଶ୍ଚିନ୍ଟା କ'ଣ ଦେଇଥିଲା ଆମକୁ, ହଁ, ତ ଜେନୋସାଇଡ୍ କେଉଁଠି ହେଉଛି 1915ରେ, ଆନ୍ସର୍ ଅପ୍ସନ୍ଟା ହେଉଛି ଆର୍ମେନିଆ, ସିରେ ଅଛି ବୁଝିହେଉଛି। ତା'ପରେ ଆସିବା ନମ୍ବର ସେଭେନ, ଇମ୍ୟୁନାଇଜେସନ୍ ଏଜେଣ୍ଡା। ଏ ଯେଉଁ କରୋନା ହେଲା, ଆମ ବଡି ଯେଉଁ ଇମ୍ୟୁନାଇଜେସନ୍ ନ ଏ ଯେଉଁ ଏଜେଣ୍ଡା ପ୍ରପୋଜ୍ ବାଇ WHO, ଆକୁ WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଜାଣିଛ, ଏଇଟା ହଁ ପ୍ରପୋଜ୍ କରିଛି, ଏଣ୍ଡ ଦେୟାର ପାର୍ଟନର୍ସ, ଏବଂ ତା'ର ଯେଉଁ ପାର୍ଟନର୍ସ ଅଛି ୟୁନିସେଫ୍, ଆଉ ଗୋଟେ ହେଉଛି ଗାଭି। ୟୁନିସେଫ୍ କଥାରେ ଯଦି ତୁମେ ଜାଣିଛ, ମୁଁ ତୁମେ ଆଉଥରେ କହିଦେଉଛି, ୟୁନାଇଟେଡ୍ ନେସନ୍ସ ଇନଷ୍ଟିଚ୍ୟୁସନ୍ ଫର୍ ଚିଲଡ୍ରେନ୍ ଏମର୍ଜେନ୍ସି ଫଣ୍ଡ, ଚିଲଡ୍ରେନ୍ ଫର୍ ଚିଲଡ୍ରେନ୍ ଏମର୍ଜେନ୍ସି ବୁଝିହେଉଛି। ଏ ଗାଭିଟା ଟିକେ ବି ମନେ ରଖିବ, ଇମ୍ପୋର୍ଟାଣ୍ଟ କଥାଟା, ଫୁଲ୍ ଫର୍ମ ପଡ଼େ। ଗାଭିଟା ହେଉଛି ଗ୍ଲୋବାଲ୍ ଆଲିଆନ୍ସ ଭ୍ୟାକ୍ସିନ୍ ଇମ୍ୟୁନାଇଜେସନ୍ ବୁଝିହେଉଛି, ସବୁ କଥାଟା ମନେ ରଖିବ। ୟାର ଆନ୍ସର୍ ଅପ୍ସନ୍ଟା ହେଉଛି ସିରେ ଅଛି, 2030 50 million ଜୀବନକୁ ରକ୍ଷା କରିବା ପାଇଁ WHO ୟୁନିସେଫ୍ ଗାଭି ଏମାନେ ଗୋଟେ ଇମ୍ୟୁନାଇଜେସନ୍ ଏଜେଣ୍ଡା ଚଳେଇଛନ୍ତି ବୁଝିହେଉଛି। ତା'ପରେ ଆସିବା ନମ୍ବର ଏଇଟ, ଇନ୍ 2020 ବା 2020 ଇଣ୍ଡିଆ ହାଜ୍ ମେଡ୍ 40,300 ରିକ୍ୱେଷ୍ଟ ଟୁ ହ୍ୱିଚ୍ ସୋସିଆଲ ମିଡ଼ିଆ
सोशल मीडिया जायंट टू प्रोवाइड यूजर डाटा तन सीधा क्वेश्चन कहू छी 2020 रे इंडिया हैं को सोशल मीडिया को हैं माने रिक्वेस्ट कर छी 40300 यूजरंकर डाटा दबा पाई इंडिया बुझु छी त का से कर छी आंसरटा मन रखिबो बी ऑप्शन रे अछि फेसबुक ए फेसबुक रो वर्तमान के न्यू नेम हे छी ताकु मन रखिबो सेटा होची मेटा एमईटीए मन रखिबो कथा को सेटा होची मेटा फेसबुक रो नुआ नाट हेछि फेसबुक रो सीईओ को नाट भी मन रखिबो हैं मार्क्स जुकेन जुकेन के फेसबुक रो जे सीईओ मन रखिबो से कथा को इंपोर्टेंट क्वेश्चन ता एटा फेसबुक ता आरंभ होइतला के जाय जे 2004 रे आरंभ होइतला कोटा फेसबुक ता सेम जे ट्विटर कथा भी जान लबो ट्विटर ता 2006 रे एस्टेब्लिश होइतला तार हेडक्वार्टर होची सान फ्रांसिस्को मन रखिबो कथा रे को आ ताकर सीईओ होची कार ट्विटर रो हैं जैकडोर्सी डार्सी जैकडोर्सी हैं जे एस के डी ओ आर सी एस ई वाई जैकडोर्सी हैं मन रखिबो कथा रे ए ट्विटर तबरे आसीबा 9 नंबर क्वेश्चन को आज अब मे 2021 तन मे 2021 भितरे हाउ मेनी नॉन सेल्फ गवर्निंग टेरिटरीज आर प्रेजेंट अक्रॉस वर्ल्ड पृथ्वी रे इमेदी केतरा टेरिटरी जीवा अंचल अछि जार सेल्फ गवर्निंग सरकार नाहंती बा निजे निजे को शासन से माने कोरोना दिबा त गवर्नमेंट ना आंसर ऑप्शन दाउची बी रे अछि 17 मे 2021 सुदा बुझियो छी तबरे आसीबा नंबर 10 इन व्हिच कंट्री डिड द तियानानमेन स्क्वायर मास्कर टेक प्लेस मास्कर माने नरसंगार से कहू छी तियानानमेन स्क्वायर मास्कर बे को कंट्री घटी थिला आंसर ऑप्शन दाउची मन रखिबो सी रे अछि चाइना बुझियो छी मन रखिबो क्वेश्चन ताकू तबरे आसीबा नंबर 11 द यूनाइटेड नेशन दि जो ये नाम रछि यूनाइटेड नेशन इकोनॉमिक एंड सोशल काउंसिल ए जो इकोस ऑफ इसीओए सोसि हैज हाउ मेनी मेंबर्स यार केते जन मेंबर अछि पचाउ छी आंसर ऑप्शन दा सी रे अछि मन रखिबो इंपोर्टेंट क्वेश्चन दा 54 तार आंसर ऑप्शन दा तबरे आसीबा नंबर 12 ब्रिटेन अनाउंस्ड ए फ्री ट्रेड एग्रीमेंट ब्रिटेन अनाउंस करछि ए फ्री ट्रेड एग्रीमेंट हां बा फ्री माने मुक्त ट्रेड एग्रीमेंट ट्रेड माने कोन व्यापार रो उठे एग्रीमेंट से करछि विथ व्हिच कंट्री को देश सारे करछि कोथ बे करछि फॉर कार्स कार बाइंग कर कार अछि दा ऑब्जेक्ट माने मटेरियल स्कॉच व्हिस्की हैं ए जो व्हिस्की स्कॉच आ जो गुड लिखी छि कन्फेक्शनरी ए कन्फेक्शनरी वाटर मन रखिबो चॉकलेट थारु मीठा पर्यंत जेते टोटल स्वीट्स सेक्शन दा आमे इंग्लिश दा कहूछु कन्फेक्शनरी बुझियो छी यार आंसर ऑप्शन दा बी रे अछि ए ऑस्ट्रेलिया संगे से करछि बुझियो छी तबरे आसीबा नंबर 13 मोस्कोवा व्हिच नेम इज आल्सो यूज्ड इन ब्रह्मोस मिसाइल इज अ रिवर इन व्हिच कंट्री मोस्कोवा रे नदी अछि जार नाटा ब्रह्मोस रे अछि कथा बुझिबा आगे भीतर भी कहिथिले आमे जो भारत रे जो ब्रह्मपुत्र नदी अछि सेठु आसी वाटा ब्रह्म ए जो आसी ब्रा ब्रह्मास हैं ए जो मोस्का ये होची गुटे नदी हैं ये अछि गुडी ना रशिया रे एवं एटा भी मन रखिबो ए जो ब्रह्मोस तैयारी हेछि इंडिया रशिया पार्टनरशिप रे तैयारी हेछि ब्रह्मपुत्र रो ना आसी ब्रह्म ब्रह्म आ उसी जो मोस्कावा जो रशिया रे अछि हैं नदीटा ता ना होची मोस्कावा ए त माने आंसर ऑप्शन बी रे अछि रशिया बुझियो छी तबरे आसीबा नंबर 14 व्हिच कंट्री हैज फॉर्मली ओपन ओपन करछि को कंट्रीटा इट्स एम्बेसी इन इजराइल इजराइल रे ता एम्बेसी खोली छी आफ्टर सेवरल डिकेड्स ऑफ ब्रोकन टाइज ताको भीतर आगर जो डिकम बारे 10 बारे किछि 10 शताब्दी रे मैं 10 वर्ष धरि कि 10 20 वर्ष धरि वर्ष होला ताको भीतर टाइज ताको ब्रोकन करि कि इजराइल संगे रे को कंट्री एम्बेसी करि छी बा फॉर्मली ओपन करछि एम्बेसी आंसर ऑप्शन दा ए रे अछि यूएई एम्बेसी रे माने भी मन रखियो दूतावास आमे जो डाको छडा होछि एम्बेसी हे तबरे नंबर 15 व्हिच कंट्री स्पेस एजेंसी को कंट्री जो स्पेस एजेंसी अछि हैज फ्लाइट टेस्टेड ए रीयूजेबल सब ऑर्बिटल स्पेस व्हीकल त सुद क्वेश्चन जणा पडु छी से जो स्पेस व्हीकल ता कथा कहू छी सेटा अगेन यूज हे पारिबो ए भई गुटे स्पेस व्हीकल रिसेंटली को कंट्री रो स्पेस एजेंसी छाडी छी बा टेस्ट कर छी आंसर ऑप्शन दा मन रखिबो सी रे अछि प्राची चाइना बुझियो छी एडो कथा मन रखिबो ए जो रीयूजेबल रॉकेट भी अछि से रीयूजेबल रॉकेट जो ता ना होची फाल्कन 9 एटा गो इंपोर्टेंट क्वेश्चन दा रीयूजेबल रॉकेट ता ना होची फाल्कन 9 ए जो फाल्कन 9 रॉकेट ता एटा होची स्पेस एक्स कंपनी ए रॉकेट ता को तयारी करची स्पेस एक्स बुझ
ବୁଝିପାରୁଛ ଏଇ ଯେଉଁ ସ୍ପେସ୍ ଏକ୍ସ ଅଛି ତାଙ୍କର ମାଲିକ ନାଁଟା ବି ଟିକେ ମନେ ରଖିଥିବ ଏଲନ୍ ମସ୍କ ELON MUSK ଏଲନ୍ ମସ୍କ ହଁ କିନ୍ତୁ ଚାଇନା ଯେଉଁଟା ଛାଡ଼ିଛି ସେଟା ହେଉଛି ସ୍ପେସ୍ ଭେହିକିଲ୍ଟା ରକେଟ୍ଟା ନୁହଁ ସେ ଯିବ ସେଠି ପହଞ୍ଚିବ ପୁଣି ବୁଲିକି ପଳେଇ ଆସିବ ବୁଝିହେଉଛି ତାପରେ ନମ୍ବର ସିକ୍ସଟିନ୍ ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ଦି ରିସେଣ୍ଟଲି ଷ୍ଟର୍ମ ଦ୍ୟାଟ୍ ଆଜ୍ ହିଟ୍ କ୍ୟୁବା ରିସେଣ୍ଟଲି କ୍ୟୁବାକୁ ରିସେଣ୍ଟଲି କେଉଁ ଷ୍ଟର୍ମଟା ହିଟ୍ କରିଛି ସେଇ ଷ୍ଟର୍ମ ନାଁ ହେଉଛି ଏରେ ଅଛି ଏଲ୍ସା ବା ଏଲ୍ସା ମନେ ରଖିବ କଥାଟାକୁ ତାପରେ ଆସିବା ନମ୍ବର ସେଭେଣ୍ଟିନ୍ ଦି ୱାର୍ଲ୍ଡସ୍ ଟଲେଷ୍ଟ ସ୍ୟାଣ୍ଡ କ୍ୟାସେଲ୍ ତାମାନେ ବାଲିର ଦୁର୍ଗ ସ୍ୟାଣ୍ଡ କ୍ୟାସେଲ୍ ହେଜ୍ ବିନ୍ ବିଲ୍ଟ ଇନ୍ ହ୍ୱିଚ୍ କଣ୍ଟ୍ରି ପୃଥିବୀର ସବୁଠୁ ଉଚ୍ଚତମ କ'ଣ ସ୍ୟାଣ୍ଡ କ୍ୟାସେଲ୍ ହଁ ବାଲିର ଦୁର୍ଗ କେଉଁଠି ହେଇଛି ପଚାରୁଛି ଆନ୍ସର୍ ଅପ୍ସନ୍ଟା ମନେ ରଖିବ ଡେନମାର୍କ ବୁଝିହେଉଛି ଏଠି ଆଉ ଗୋଟେ କଥା ବି ମନେ ରଖିବ ଏଇଟା ତ ସବୁଠୁ ଟଲେଷ୍ଟ ୟାର ଉଚ୍ଚତାଟା ହେଉଛି 21.16 meters ଯଦି ପରୀକ୍ଷାରେ କ୍ୱେଶ୍ଚେନ୍ଟା ମିଟରରେ ପଡ଼େ ଯଦି ଫୁଟ୍ରେ ପଡ଼େ ଫିଟ୍ରେ 69.4 feet ମନେ ରଖିବ କ୍ୱେଶ୍ଚେନ୍ଟା ହଁ ୱାର୍ଲ୍ଡସ୍ ଟଲେଷ୍ଟ ସ୍ୟାଣ୍ଡ କ୍ୟାସେଲ୍ ବାଲି ଦୁର୍ଗ ହଁ ବା ବାଲିର ଦୁର୍ଗ ତାପରେ ଆସିବା ନମ୍ବର 18 ହ୍ୱିଚ୍ କଣ୍ଟ୍ରି ରିସେଣ୍ଟଲି ଲଞ୍ଚ ଦ IMARSAT-6F1 ସାଟେଲାଇଟ୍ ମନେ ରଖିବ ଏଇଟା ଗୋଟେ ସାଟେଲାଇଟ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ଟା ଆନ୍ସର୍ଟା ହେଉଛି ଜାପାନ ବି ଅପ୍ସନ୍ରେ ଅଛି ମନେ ରଖିବ କଥାଟା ତାପରେ ଆସିବା 19 ହ୍ୱିଚ୍ କଣ୍ଟ୍ରି ହାଜ୍ ରିପୋର୍ଟେଡ୍ କେସେସ୍ ଇନଫେକ୍ଟେଡ୍ ବାଇ ଏ ହାଇଲି କଣ୍ଟାଜିନିୟସ୍ ଗ୍ରୁପ୍ ଅଫ୍ ନୋରୋ ଭାଇରସ୍ ନୋରୋ ଭାଇରସ୍ ବୋଲି ଗୋଟେ ଭାଇରସ୍ ଇଏ କଣ୍ଟାଜିଅନ୍ସ ମାନେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ବ୍ୟାପିଯାଏ ହଁ ଇଏ କେଉଁ କଣ୍ଟ୍ରିରେ ରିପୋର୍ଟ ହେଇଛି ହଁ ଯେ ନୋରୋ ଭାଇରସ୍ ରୋଗୀ ସବୁ ଅଛନ୍ତି ବା ନୋରୋ ଭାଇରସ୍ଟା ଗୋଟେ ହାଇଲି କଣ୍ଟାଜିନିୟସ୍ ବୋଲିକି ହଁ ଏଠି ମନେ ରଖିବା କଥାଟାକୁ ଏ ଯେଉଁ ଏହାର ଏ ଯେଉଁ ରୋଗଟା ହେଲେ କ'ଣ ହୁଏ ଭୋମିଟିଂ ହୁଏ ଯେଉଁ ନୋରୋ ଭାଇରସ୍ ଯେତେବେଳେ ଦେହକୁ ଯାଏ ଭୋମିଟିଂ ବାନ୍ତି ହେବ ଡାଇରିଆ ହେବ ବାରମ୍ବାର ଝାଡ଼ା ହେବ ଷ୍ଟୋମାକ୍ କ୍ରାମ୍ପିଂ ହେବ ମାନେ ଆମେ ଯେଉଁଟା କହୁ ଆମେ କ'ଣ କହୁଛୁ ପେଟ ଯେଉଁ କାଟିବ ହଁ କେଉଁ କଣ୍ଟ୍ରି ଆକୁ ରିପୋର୍ଟ କରିଛି ନା ବିରେ ଆନ୍ସର୍ ଅପ୍ସନ୍ଟା ଅଛି ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେ ହଁ ତାପରେ ଆସିବା ନମ୍ବର 20 ଅଣ୍ଡର ହୁ ଚେୟାରମ୍ୟାନସିପ୍ ଚେୟାରମ୍ୟାନ୍ କିଏ ଥିଲେ ଦି ବ୍ରିକ୍ସ କାଉଣ୍ଟର ଟେରୋରିଜିମ୍ ୱାର୍କିଂ ଗ୍ରୁପ୍ ଯେଉଁ ବ୍ରିକ୍ସ କଥା ମୁଁ କହୁଛି ଏଠି ବ୍ରିକ୍ସ କଥା ଟିକେ ମନେ ରଖିଦିଏ ଆଗେ ବ୍ରିକ୍ଟା ବ୍ରିକ୍ସ କଥା ଟିକେ ବୁଝିଯିବା ଯେ ବି ଷ୍ଟାଣ୍ଡ ଫର୍ ବ୍ରାଜିଲ୍ ଯେଉଁ ବ୍ରିକ୍ସ ହଁ ବି ଷ୍ଟାଣ୍ଡ ଫର୍ ବ୍ରାଜିଲ୍ ହଁ ଆର୍ ଷ୍ଟାଣ୍ଡ ଫର୍ ରଷିଆ ଜାଣିଛ ତମେ ଖାଲି ମନେ ପକେଇବା କଥା ପରୀକ୍ଷା ଅଛି ଆଗରେ ଆଇ ଷ୍ଟାଣ୍ଡ ଫର୍ ଇଣ୍ଡିଆ ସି ଷ୍ଟାଣ୍ଡ ଫର୍ ଚାଇନା ପ୍ରଥମେ ଏଇ ବ୍ରିକ୍ ହିଁ ଥିଲା 2006ରେ ଏଷ୍ଟାବ୍ଲିସ୍ ହେଇଥିଲା କିନ୍ତୁ 2010ରେ ସାଉଥ୍ ଆଫ୍ରିକା ଆସିକି ମିଶିଲା ସେଉଠୁ ସେଟା ହେଇଗଲା କ'ଣ ବ୍ରିକ୍ଟା ହେଇଗଲା ବ୍ରିକ୍ସ ମାନେ ସି ପାଖରେ ଏସ୍ ଲାଗିଗଲା 2010ରେ ସେ ମିଶିଲା ଏଠି କ୍ୱେଶ୍ଚେନ୍ଟା ଆମର ଥିଲା ଅଣ୍ଡର ହୁ ଚେୟାରମ୍ୟାନସିପ୍ ଦି ବ୍ରିକ୍ସ କାଉଣ୍ଟର ଟେରୋରିଜିମ୍ ୱାର୍କିଂ ଗ୍ରୁପ୍ ମାନେ ଟେରୋରିଜିମ୍ ବା ଆତଙ୍କବାଦୀଙ୍କୁ କାଉଣ୍ଟର କରିବା ପାଇଁ ଗୋଟେ ୱାର୍କିଂ ଗ୍ରୁପ୍ ମିଟିଂ ହେଇଥିଲା 2021ରେ ସେ କହିଥିଲା କେଉଁଠି ହେଇଥିଲା ଆନ୍ସର ଅପ୍ସନ୍ଟା ଡିରେ ଅଛି ଇଣ୍ଡିଆରେ ହେଇଥିଲା ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ଟା ହଁ ତାପରେ ଆସିବା 21 ହ୍ୱିଚ୍ କଣ୍ଟ୍ରି ହେ ସାଇନ୍ କେଉଁ କଣ୍ଟ୍ରି ସାଇନ୍ କରିଛି ଆନ୍ ଏଗ୍ରିମେଣ୍ଟ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି ୱିଥ୍ ଦ ମାଲଦୀପ୍ସ ମାଲଦୀପ୍ ସାଙ୍ଗରେ ଫର୍ ଦି $500 million କେଉଁଥିପାଇଁ ନା ଗ୍ରେଟର୍ ମଲେ କନେକ୍ଟିଭ୍ ପ୍ରୋଜେକ୍ଟ ଗ୍ରେଟର୍ ମନେ ମଲେ ବୋଲି ଗୋଟେ କନେକ୍ଟିଭ୍ ପ୍ରୋଜେକ୍ଟ ହେଇଛି ମାନେ ଦୁଇଟା ଜାଗାକୁ ଯୋଡ଼ା ହେଇଛି ଏଇଟା କେତେ ହେଇଛି ନା $500 million ପ୍ରୋଜେକ୍ଟ ମାଲଦୀପ୍ କାହା ସାଙ୍ଗରେ ଏଗ୍ରିମେଣ୍ଟ କରିଛି କଥାଟା ମନେ ରଖିବ ଇଣ୍ଡିଆ ସାଙ୍ଗରେ ଏଗ୍ରିମେଣ୍ଟଟା କରିଛି ହଁ ମାଲଦୀପର କ୍ୟାପିଟାଲ୍ଟା ମାଲେ ବୋଲିକି ମନେ ରଖିବ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ବି ହଁ ତାପରେ ଆସିବା ନମ୍ବର 22 ହ୍ୱିଚ୍ ଇଜ୍ ଦ ଇଣ୍ଟରନ୍ୟାସନାଲ୍ ଏନର୍ଜି ଏଜେନ୍ସି ହେଡ଼୍କ୍ୱାର୍ଟର୍ ଆନ୍ତର୍ଜାତିକ ସ୍ତରରେ ଯେଉଁ ଏନର୍ଜି ଏଜେନ୍ସି ସବୁ ଅଛି ତା'ର ହେଡ଼୍କ୍ୱାର୍ଟର୍ଟା କେଉଁଠି ଅଛି ମନେ ରଖିବ ବି ଅପ୍ସନ୍ରେ ଅଛି ପ୍ୟାରିସ୍ରେ ଅଛି ହଁ ତାପରେ ଆସିବା 23 ଫାଡ଼ିଆନ୍ ଇ ହରିମ୍ ଇ ଭେଲିଆଟ୍ ଇଜ୍ ଦ ନେସନ୍ ୱାଇଡ୍ ଡିଫେନ୍ସ ଡ୍ରିଲ୍ ଏଇଟା ଗୋଟେ ଡିଫେନ୍ସ ଡ୍ରିଲ୍ଟା ଯେଉଁ ନାଁଟା ମୁଁ ପଢ଼ିଲି କଣ୍ଡକ୍ଟେଡ୍ ବାଇ ହ୍ୱିଚ୍ କଣ୍ଟ୍ରି ମନେ ରଖିବ ଆନ୍ସର ଅପ୍ସନ୍ଟା ଇଏରେ ଅଛି ଇରାନ୍ କରିଥିଲା ଏଇଟା ହଁ ଇରାନ୍ ଏଇଟା କଣ୍ଡକ୍ଟ କରିଥିଲା ହଁ ଡିଫେନ୍ସ ଡ୍ରିଲ୍ଟା ତାପରେ ଆସିବା ନମ୍ବର 24 କମ୍ପ୍ଟନ୍ ସ୍ପେକ୍ଟ୍ରୋମିଟର ଆଣ୍ଡ ଇମେଜର୍ ଯେଉଁଟା କହୁଛି COSI ଇଜ୍ ଏ ଟେଲିସ୍କୋପ୍ ଆସୋସିଏଟେ ୱିଥ୍ ହ୍ୱିଚ୍ ସ୍ପେସ୍ ଏଜେନ୍ସି ତାପରେ ଏଇଟା ଗୋଟେ ଟେଲିସ୍କୋପ୍ଟା ହଁ ଇଏ କେଉଁ ସ୍ପେସ୍ ଏଜେନ୍ସି ସହିତ ଆସୋସିଏଟେଡ୍ ଦେଖ ଏଇ ଚିତ୍ରରେ କେମିତି ଜିନିଷଟା ଦେଖିବାକୁ ହଁ ଏହାର ଆନ୍ସର ଅପ୍ସନ୍ଟା ହେଉଛି ଏ ନାସା ମନେ ରଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ଟା ନାସା ହଁ ତାପରେ ଆସିବା ନମ୍ବର 25 ଦି ରିଜିନାଲ୍ ପ୍ଲାନ୍ ଅଫ୍ ଆକ୍ସନ୍ ଫର୍ ଆଡପ୍ସନ୍ ଟୁ ଡ୍ରଟ୍ ଡ୍ରଟ୍ ଫ୍ରଟ୍ ହେଇଗଲା ମରୁଡ଼ି ହେଇଗଲା
ସେ ଲୋକମାନେ ଯେଉଁ ଅସୁବିଧାରେ ପଡ଼ିଲେ ତାଙ୍କ ପାଇଁ ଗୋଟେ ରିଜିନାଲ୍ ପ୍ଲାନ୍, ଗୋଟେ ଆଞ୍ଚଳିକ ସ୍ତରରେ ପ୍ଲାନ୍ କରିବା, ଆକ୍ସନ୍ ପ୍ଲାନ୍ ଇ ଆଡ଼ପ୍ସନ୍ ହେଇଛି ଇଜ୍ ଆସୋସିଏଟେଡ୍ ୱିଥ୍ ହୁଇଚ୍ ଇନ୍ଷ୍ଟିଚ୍ୟୁସନ୍, କେଉଁ ସଂଗଠନ ଆକୁ କରିଛି, ଆନ୍ସରଟା ମନେ ରଖିବ, ଆକୁ ଏସିଆନ୍ କରିଛି। ହଁ, ଏ ଯେଉଁ ଏସିଆନ୍ର ଫୁଲ୍ ଫର୍ମଟା ଟିକେ ମନେ ରଖିବ, ଆସୋସିଏସନ୍ ଅଫ୍ ସାଉଥ୍ ଏସିଆନ୍ ନେସନ୍ସ, ଆସୋସିଏସନ୍ ଅଫ୍ ସାଉଥ୍ ଏସିଆନ୍ ନେସନ୍ସ, ସେଟା ମନେ ରଖିବ। ହଁ, କିନ୍ତୁ ଏକଥା ହିଁ ମନେ ରଖିବ, ଏସିଆନ୍ଟା କେବେ ଏଷ୍ଟାବ୍ଲିସ୍ ହେଇଥିଲା ନା 1967ରେ ଏଷ୍ଟାବ୍ଲିସ୍ ହେଇଥିଲା, କିଏ ଆସିଆନ୍ଟା। ହଁ, ଏସିଆନ୍ର କେତେଟା ମେମ୍ବର କଣ୍ଟ୍ରି ଅଛନ୍ତି ଆକୁ ବି ମନେ ରଖିବ, 10ଟା ମେମ୍ବର କଣ୍ଟ୍ରି ଅଛନ୍ତି ଆସିଆନ୍ର, ମନେ ରଖିବ କଥାଟା। ଏହାର ହେଡ଼କ୍ୱାର୍ଟରଟା କେଉଁଠି ପୁଣି ମନେ ରଖିବ, କାହାର ଆସିଆନ୍ର ନା ଜାକର୍ତ୍ତା, ମନେ ରଖିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏହା ସାଙ୍ଗରେ ଅଛି ଯେ ଇଣ୍ଡିଆ ଆସିଆନ୍ର ମେମ୍ବର କଣ୍ଟ୍ରି ନୁହଁ, ଇଏ ତା'ର ମେମ୍ବର ନୁହଁ, ମନେ ରଖିବ କଥାଟା। ତାପରେ ଆସିବ ନମ୍ବର 26 ୟୁନିସେଫ୍, ହୁଁ, ଇନ୍ ହୁଇଚ୍ କଣ୍ଟ୍ରି ହ୍ୟାଡ଼ କ୍ଲୋଜ୍ ଇଟ୍ସ ଡିଜିଟାଲ ଚ୍ୟାନେଲ୍ ଅନ୍ ୱାର୍ଲଡ଼ ଚିଲଡ୍ରେନ୍ସ ଡେ, ୱାର୍ଲଡ଼ ଚିଲଡ୍ରେନ୍ସ ଡେ ଯେଉଁ ଚିଲଡ୍ରେନ୍ସ ଡେ, ହଁ, ୟୁନିସେଫ୍ର କେଉଁ କଣ୍ଟ୍ରି ସେ କ୍ଲୋଜ୍ କରିଥିଲା ତା ଡିଜିଟାଲ ଚ୍ୟାନେଲ୍କୁ, କେଉଁଥିପାଇଁ, ଇନ୍ ସଲିଡ଼ାରିଟି ୱିଥ୍ ଦ କଣ୍ଟ୍ରି ଚିଲଡ୍ରେନ୍, ରାଷ୍ଟ୍ରର ପିଲାମାନଙ୍କ ସହିତ ହାତ ମିଳାଇବା ପାଇଁ। ହଁ, କେଉଁ କଣ୍ଟ୍ରି କରିଥିଲା ମନେ ରଖିବ, 26 ନମ୍ବର ଆନ୍ସର ଅପ୍ସନ୍ ହେଉଛି ବି, ଆଫଗାନିସ୍ତାନ, ମନେ ରଖିବ କଥାଟା। ହଁ, ତାପରେ ଆସିବା 27ରେ କ୍ୱେଶ୍ଚନ୍ କହୁଛି ହାନୁକା, ହାନୁକା ଇଜ୍ ଏ ସେଲିବ୍ରେସନ୍, ଇଏ ଗୋଟେ ସେଲିବ୍ରେସନ୍ ହେଲ୍ଡ ଏଭ୍ରି ଇୟର୍, ପ୍ରତ୍ୟେକ ବର୍ଷ ହୁଏ, ମାନେ ସେଲିବ୍ରେସନ୍ରେ ଉତ୍ସବ ମନାଯାଏ। ବା ହୁଇଚ୍ ଗ୍ରୁପ୍ ଅଫ୍ ପପୁଲେସନ୍, କେଉଁ ଗ୍ରୁପ୍ର ପପୁଲେସନ୍ ଆକୁ ମନାନ୍ତି, ଏହାର ଆନ୍ସର ଅପ୍ସନ୍ଟା ହେଉଛି ଜିଓଜ୍, ଯେଉଁଟା ଏରେ ଅଛି। ଏଇଠି ଗୋଟେ କଥା ମନେ ରଖିବ, ଜିଓଜ୍ ମାନଙ୍କର ଯେଉଁଠି ସେମାନେ ଠାକୁରଙ୍କୁ ପୂଜା କରନ୍ତି ସେ ଜାଗାଟାକୁ କୁହାଯାଏ ସିନାଗଜ୍, ମନେ ରଖିବ। ଯେଉଁ ଆମର ଯେମିତି ଟେମ୍ପଲ୍ ମନ୍ଦିର ହିନ୍ଦୁମାନଙ୍କର, ସେମିତି ତାଙ୍କର ହେଉଛି ସିନାଗଜ୍, ମନେ ରଖିବ। ଆଉ ସେମାନେ ଯେଉଁ ଠାକୁରକୁ ପୂଜା କରନ୍ତି ସେ ଠାକୁରଙ୍କର ନାଁଟା ହିଁ ମନେ ରଖିବ, ୟା ଉଏ, YEHWEH, ୟା ଉଏ, ଏଇ ଠାକୁରକୁ ସେମାନେ କ'ଣ ଏଠି ପୂଜା କରନ୍ତି, କେଉଁଠି, ସିନାଗଜ୍ରେ। ଏ ତାପରେ ଆସିବା ନମ୍ବର, ତାପରେ ଆସିବା ନମ୍ବର 28କୁ ଆସିବା, ଜାଗାଟି ନମ୍ବର 28 28 ହରିଚ ନାଟୋ ହେଡ଼କ୍ୱାର୍ଟର ଇଜ୍ ଲୋକେଟେଡ୍। ଆଗେ ମନେ ରଖିବ ନାଟୋଟା 1949ରେ ଏଷ୍ଟାବ୍ଲିସ୍ ହେଇଥିଲା, 4th April 1949, ମନେ ରଖିବ କଥା। ହୁଁ, ଏହାର 30 ଜଣ ମେମ୍ବର କଣ୍ଟ୍ରି ଅଛନ୍ତି, କାହାର, ନାଟୋର, ଏ କଥାଟା ହିଁ ମନେ ରଖିବ, 30 ଜଣ ମେମ୍ବର କଣ୍ଟ୍ରି ଅଛନ୍ତି। ଏବେ 3ଟା କଣ୍ଟ୍ରି ଆପ୍ଲିକେସନ୍ ଦେଇଛନ୍ତି ନାଟୋର ମେମ୍ବର ହେବା ପାଇଁ, ଜାଣିବ ସେ କଣ୍ଟ୍ରି ଗୁଡ଼ା କିଏ, ନା ବୋସ୍ନିଆ ହର୍ଗୋବିନା ଗୋଟେ କଣ୍ଟ୍ରି, ବୋସ୍ନିଆ ଆଣ୍ଡ ହର୍ଗୋବିନା ଏ ଗୋଟେ କଣ୍ଟ୍ରି, ଆଉ ଗୋଟେ କଣ୍ଟ୍ରି ହେଉଛି ଜର୍ଜିଆ, ଆଉ ଥାର୍ଡ଼ କଣ୍ଟ୍ରିଟା ତ ଜାଣିଛ, ଯୁଦ୍ଧ ଚାଲିଛି ସେଇଥିପାଇଁ ରୁଷ ଆଉ ୟୁକ୍ରେନ୍ ଭିତରେ, ତେଣୁ ଥାର୍ଡ଼ କଣ୍ଟ୍ରିଟା ହେଉଛି ୟୁକ୍ରେନ୍, ବୁଝିହେଉଛି, ଯେଉଁଥିପାଇଁ ବିଶ୍ୱଯୁଦ୍ଧ ଆସି ପହଞ୍ଚିଗଲୁଣି ଆମେ। ତାପରେ ଆସିବା, ହଁ, କେଉଁଟା, ତାପରେ ଆସିବେ 28, ତାପରେ ଯିବା ଆନ୍ସରଟା କ'ଣ ଦେବେ, ବେଲଜିୟମ, ଏ ଅପ୍ସନ୍ରେ ଅଛି। ହଁ, ତାପରେ ଆସୁଛି 29, ହୁଇଚ୍ କଣ୍ଟ୍ରି ହେଜ୍ ଆନାଉନ୍ସ ପ୍ଲାନ୍ସ, ଗୋଟେ ଯୋଜନା ଆନାଉନ୍ସ କରିଛି ଟୁ ଡେଭଲପ୍ ଏନ୍ ଏକ୍ସଟ୍ରିମ୍ ପାର୍କ, ଗୋଟେ ଏକ୍ସଟ୍ରିମ୍ ପାର୍କ ଡେଭଲପ୍ ପାଇଁ ଗୋଟେ ଯୋଜନା ହେଇଛି, ସେଟା ହେଉଛି ଦି ରିଗ୍। ଏଇ ଯେଉଁ ଦି ରିଗ୍ ବୋଲି ଏଠି କହୁଛି, ଏଠି ତେଲ କଢ଼ାଯାଏ, ଦେଖ ପିକ୍ଚର ଯେମିତି ହେଇଛି, ଯେଉଁ ତେଲ କଢ଼ାଯାଉଛି, ତେଲ ବାହାର କରାଯାଉଛି ମାଟି ତଳୁ। ହଁ, ଏଇ ଯେଉଁ ପ୍ଲାନ୍ ସେ କହୁଛି କେଉଁଠି ଡେଭଲପ୍ ହେଇଛି, ନା ଏରେ ଆନ୍ସର ଅପ୍ସନ୍ଟା ଅଛି ସାଉଦି ଆରବିଆ। ହଁ, ଏଇଠି ଯେଉଁ ଦି ରିଗ୍ ପ୍ଲାନ୍ଟା ଡେଭଲପ୍ କରାହେଇଛି ବା ଆନାଉନ୍ସ କରାହେଇଛି। ତାପରେ ଆସିବା 30, ହୁଇଚ୍ କଣ୍ଟ୍ରି ଇଜ୍ ଦ ଫାଷ୍ଟ ଇନ୍ ଦ ୱାର୍ଲଡ, ପୃଥିବୀର ପ୍ରଥମ ରାଷ୍ଟ୍ର ସେ କିଏ, ଟୁ ଆପ୍ରୁଭ୍ ଏ ଓରାଲ୍ ପିଲ୍, ପାଟିରେ ପିଲ୍ଟା ଆଉ ଖାଇବା, ସେ ପିଲ୍ଟାର ନାଁ କ'ଣ, ଓରାଲ୍ ପିଲ୍ କହୁଛି, ମୋଲୁନୁ ପିରାଭିର, ମୋଲୁନୁ ପିରାଭିର, କେଉଁଥିପାଇଁ, ଟୁ ଟ୍ରିଟ୍ ସିମ୍ପ୍ଟୋମେଟିକ୍ କୋଭିଡ୍, ଆମର ଯେଉଁ କୋଭିଡ୍ ହେଇଛି ଆମେ ସବୁ କ'ଣ କରୁଛୁ, ଇଞ୍ଜେକ୍ସନ୍ ନେଇଛୁ, କିନ୍ତୁ ଏଇଟା ଗୋଟେ ପିଲ୍ଟା ମେଡ଼ିସିନ୍ଟା, ତାକୁ ପାଟିରେ ଖାଇବା, ଆକୁ କିଏ କରିଛି, ବି ଅପ୍ସନ୍ଟା ଦେଖ, ୟୁକେ, ୟୁନାଇଟେଡ୍ କିଙ୍ଗଡମ୍। ହଁ, ସୋ ଇଫ୍ ୟୁ ଲାଇକ୍ ମାଇ ଭିଡ଼ିଓ, ଲାଇକ୍ ଇଟ୍, ଶେୟାର୍ ଇଟ୍ ଆଣ୍ଡ ସବସ୍କ୍ରାଇବ୍ ଇଟ୍, ଥ୍ୟାଙ୍କ ୟୁ।